ନାଗେଶର ଜେଜେ ଗାଈମାନଙ୍କୁ ଘାସ ଦେବାକୁ ଯାଉଥିଲେ। କିଛି ସମୟ ପରେ ଗାଈମାନେ ଘାସଗୁଡ଼ିକୁ ଖାଇଲେ। ତାପରେ ସୁଚିତ୍ରା ଆସି ଶ୍ୱଶୁରଙ୍କୁ ତା ସ୍ୱାମୀ କଥା ପଚାରୁଥାଏ, କିନ୍ତୁ ସ୍ୱାତିକ ଏପଟେ ବଗିଚାରେ କାମ କରୁଥାଏ। ସ୍ୱାତିକ ବାପା ତାପରେ ସ୍ୱାତିକକୁ ଡାକିବାକୁ ଆସୁଥାଏ। ସ୍ୱାତିକ ସବୁବେଳେ ଅଧିକ ପରିଶ୍ରମୀ ଥାଏ, ତେଣୁ ସେ ଅଧିକ କାମ କରିଥାଏ। ଏମିତି ଦିନେ କାମ କରୁ କରୁ ସ୍ୱାତିକ ଦେହ ଜୋରସେ ଖରାପ ହୋଇଗଲା ଏବଂ ସ୍ୱାତିକ ତଳେ ପଡ଼ିଗଲା। ନାଗେଶ ଯେତେବେଳେ ତା ବାପାଙ୍କୁ ତା ଘରେ ଏ ଅବସ୍ଥାରେ ଦେଖିଲା, ନାଗେଶ ଆଉ ସହି ନପାରି କାନ୍ଦିଲା। କିଛି ସମୟ ପରେ ନାଗେଶର ଜେଜେ ଆସିଲେ। ସେ ଯେତେବେଳେ ଆସି ସ୍ୱାତିକକୁ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଆଉ କିଛି ନ ଭାବି ମୃତ ଶରୀରକୁ ନେଇ ତାଙ୍କ ଗାଁ ମଶାଣିରେ ପୋଡ଼ିଲେ। ନାଗେଶକୁ ରାତିରେ ନିଦ ଲାଗିଲାନି। ଏପଟେ ରୁଦ୍ରି ସକାଳୁ ସକାଳୁ ନାଗେଶର ଘର ଆଗରେ ଚିତା ପକାଉଥାଏ। ନାଗେଶ ତାପରେ ଆସି ରୁଦ୍ରିକୁ ଜୋରସେ ପାଟି କଲା ଆଉ କହିଲା, ମୋ ବାପା ମରିଗଲେ ବୋଲି ତମେ ଏଠି ଆସି ଚିତା କାଟୁଛ? ତମେ କ'ଣ ଜାଣିନ ମୋ ବାପା ମରିଗଲେ ବୋଲି? ତାପରେ ନାଗେଶକୁ ରୁଦ୍ରି କହୁଥାଏ, ଇଏ ତମେ କେମିତି କହିପାରିଲ ନାଗେଶ? କେମିତି ହେଲା ଏସବୁ? ମୋତେ ବି ଟିକେ ବି ଜଣେଇ ପାରିଲନି? ତାପରେ ନାଗେଶ ରୁଦ୍ରିକୁ ଛାଡ଼ି ପଳାଇଲା। କିଛି ସମୟ ପରେ ବଗିଚାରେ ନାଗେଶ ଏବଂ ରୁଦ୍ରିର ଦେଖା ସାକ୍ଷାତ ହେଲା। ନାଗେଶ ରୁଦ୍ରିକୁ କହିଲା, ରୁଦ୍ରି, ତମେ କୁଆଡ଼େ ଆସିଛ? ତମେ କ'ଣ ଏଇ କାମ କରିପାରିବ? ହଁ ନାଗେଶ, ମୁଁ ଏଇ କାମ କରିପାରିବି। ନାଗେଶର ଜେଜେ ମଧ୍ୟ ରୁଦ୍ରିକୁ କାମ କରିବା ପାଇଁ ମନା କଲେ। ରୁଦ୍ରି ନାଗେଶ ଜେଜେଙ୍କ କଥାକୁ ମାନି ବଗିଚାରେ ବସିଥାଏ। ନାଗେଶ ତାପରେ ତା ଜେଜେଙ୍କୁ କହିଲା, ହଉ ଜେଜେ, ଚାଲ ଯିବା କାମ କରିବା। କିଛି ସମୟ ପରେ ନାଗେଶ ଏବଂ ତା ଜେଜେ ମିଶିକି ବଗିଚାରୁ ଫୁଲ ତୋଳୁଥାନ୍ତି। ରୁଦ୍ରି ବଗିଚାର ହିଡ଼ ଉପରେ ବସିଥାଏ। ଗୋଟିଏ ସାପ ରୁଦ୍ରି ପାଖକୁ ଆସୁଥାଏ ଏବଂ ରୁଦ୍ରିକୁ ସେଇ ସାପଟି ଜୋରସେ ଚୋଟ ପକାଇଲା ଏବଂ ରୁଦ୍ରିର ମୁଣ୍ଡ ବୁଲେଇ ହେଲା। ରୁଦ୍ରି ତାପରେ ତଳେ ପଡ଼ିଗଲା। ସଙ୍ଗେ ସଙ୍ଗେ ନାଗେଶ ଆଉ ତା ଜେଜେ ମିଶିକି ରୁଦ୍ରିକୁ ହସ୍ପିଟାଲ ନେଇଗଲେ। ଡକ୍ଟର କହିଲେ, ପେସେଣ୍ଟ ଭଲ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ରୁଦ୍ରି ଭଲ ହେଇକି ଆସିଥାଏ। ରୁଦ୍ରି ତାପରେ ନାଗେଶ ଘରର ସମସ୍ତଙ୍କୁ ଦେଖିକି ଖୁସି ହୋଇଗଲା ଆଉ କହିଲା, ତମ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି ବଞ୍ଚିକି ଫେରିଛି। ରୁଦ୍ରି, ତମେ ଯେଉଁ ଦିନଠୁ ହସ୍ପିଟାଲକୁ ଯାଇଛ, ମୁଁ ସେଇ ଦିନଠୁ ଭାବୁଛି ତମେ କେବେ ଭଲ ହେବ। ଦେଖୁ ଦେଖୁ ଆଜି ସେଇ ଖୁସିର ଦିନ ଆସିଛି। ତମେ ଜାଣିଛ, ମୁଁ ତମ ପାଇଁ ରାତି ଦିନ ଶୋଇନି। କିଛି ଦିନ ପରେ ନାଗେଶ ଏକୁଟିଆ ହଳ କରିବା ପାଇଁ ବିଲକୁ ଗଲା ଆଉ ବିଲକୁ ଯାଇ ନିଜେ ନିଜେ ହଳ କଲା। ନାଗେଶ ଦୁଇଟି ବଳଦକୁ ନେଇ 3 ଏକର ଜମିକୁ ଏକା ଚାଷ କଲା। ଆଉ ସେଇ ଦିନଠାରୁ ନାଗେଶ ତାଙ୍କ ଘର ଲୋକଙ୍କୁ କାହାକୁ ବି ବିଲରେ ପୂରେଇଲା ନାହିଁ, ସବୁ କାମ ଏକା କରିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।